ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଚୁଲିରେ ରୋଷେଇ କରୁଛି। ଏଇଟା ଆମର ରୋଷେଇ ଘର ଦେଖନ୍ତୁ। ଆମର ଏଇଠି କାନ୍ଥ ସେପଟେ ପଡ଼ିଯାଇଛି। ଆମ ମାଟିର ଗୋଟେ ରୋଷେଇ ଘର ଅଛି। ସେଠି କାନ୍ଥଟା ବର୍ଷା ହେଇଥିବାରୁ ଆର ବର୍ଷଠାରୁ କାନ୍ଥ ପଡ଼ିଯାଇଛି, କିନ୍ତୁ ଆମେ ମରାମତି କରିପାରିନୁ। ସେଇଠି ଛୋଟ ଚୁଲିଟେ ପକେଇକି ମୁଁ ସେଇଠି ରୋଷେଇ କରୁଛି। ଏ ଦେଖନ୍ତୁ, ଆମର ଆଜି ଗ୍ୟାସ୍ ସରିଯାଇଛି, ଭରା ହେଇନି, ଗ୍ୟାସ୍ ତ ମିଳୁନେଇ। ସେଇଥିପାଇଁ ମୁଁ ଆଜି ଚୁଲିରେ ରୋଷେଇ କରୁଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଆଜି ଚୁଲିରେ ହେଇଠି ରୋଷେଇ କରୁଛି। ଭାତ ହାଣ୍ଡି ବସାଇ ଦେଇଛି ଏଇ ଚୁଲିରେ। ମୁଁ ଚୁଲିରେ ରୋଷେଇ କରିବାକୁ ଆସିଲି। ଏଇ ଯେ ଦେଖନ୍ତୁ ସାଙ୍ଗମାନେ, ଏଇ ଚୁଲି ଲଗେଇବି। ଦେଖନ୍ତୁ, ଚୁଲିରେ ହିଁ ରୋଷେଇ କରୁଛି। ଚୁଲି ଲଗେଇଲି। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଚୁଲି ଲଗେଇ ଦେଇଛି। ହେଇ ମୋ ଚୁଲି ଜଳିଲା। ହେଇ ମୁଁ ଭାତ ବସେଇ ଦେଇଛି ସାଙ୍ଗମାନେ। ଦେଖନ୍ତୁ, ଏଠି ମୁଁ ଭାତ ବସେଇ ସାରିଲିଣି। ଭାତ ବସେଇ ସାରିକି ଏଇଠି ମୁଁ ପରିବା ନେଇ ଆସିଛି କାଟିବି। ଆଜି ଆମର ସୋୟାବିନ୍ ତରକାରୀ ହେବ। ମୁଁ ସୋୟାବିନ୍ ତରକାରୀ କରିବି। କଲରା ଆଳୁ ଭାଜିବି। ଏଇଟା ମୁଁ କଲରା ପରିବା କାଟୁଛି, କାଟିବି ଏବେ। ଦେଖନ୍ତୁ, ଆପଣମାନେ ଟିକେ ଦେଖନ୍ତୁ। ଏଇଟା ମୁଁ ଚୁଲିଟା ଲଗେଇକିନା ଏଇଠି ପରିବାଟା କାଟୁଛି। ସାଙ୍ଗମାନେ ଦେଖନ୍ତୁ, ଏଇ କଲରା ଅଛି, ଏଇଠି ଅଛି ଆଳୁ, ଏଠି ଅଛି ସୋୟାବିନ୍। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଦେଖିଦେଉଛି। ଏଇଠି ସୋୟାବିନ୍, ଏଠି ଅଛି ସୋୟାବିନ୍, ଏଠି କଲରା, ଏଠି ଅଛି। ଆଜି ଆମର ଏତିକି ରୋଷେଇ ହେବ ଦ୍ୱିପହର ପାଇଁ। ଦ୍ୱିପହର ପାଇଁରେ ଆମର ଆଜି ଏତିକି ରୋଷେଇ ହେବ ସାଙ୍ଗମାନେ। ଏଇଟା ମୋ ପିଲାମାନେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ମୋ ପିଲାମାନେ ନାହାନ୍ତି। ସକାଳୁ ମୁଁ ଭିଡ଼ିଓ କରିଥିଲି, ଗୋଟେ ଭିଡ଼ିଓ ବନେଇଥିଲି। ପିଲାମାନଙ୍କୁ ସ୍କୁଲ ପାଇଁ ଟିଫିନ୍ ବନାଉଥିଲି। ପିଲାମାନେ ସ୍କୁଲ ପଳେଇ ଯାଇଛନ୍ତି। ଆସିଲେ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ମୋ ପିଲାମାନେ ସ୍କୁଲ ଯାଇଛନ୍ତି। ରହୁଛି ସାଙ୍ଗମାନେ। ଜୟ ଜଗନ୍ନାଥ।